ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ସରକାରଙ୍କ ପାଖରେ ପ୍ରଶ୍ନ କରୁଛି ଯେ ଯେଉଁ ମେଟ୍ରୋ ପ୍ରକଳ୍ପ ପାଇଁ ନିଷ୍ପତ୍ତି ନିଆଗଲା, ଆମ ପାଖରେ ଯେତିକି ଆମେ ଜ୍ଞାନ ଅଛି ଆମେ ଜାଣିଛୁ, ଯେଉଁଠି ଟ୍ରାଫିକ୍ର ପ୍ରୋବ୍ଲେମ୍ ରହିଥିବ ଯାତାୟାତ ପାଇଁ ସେଠୁ ମେଟ୍ରୋର ଆବଶ୍ୟକତା, ପ୍ରୋଜେକ୍ଟର ଆବଶ୍ୟକତା ରହିବ। ତେଣୁ ଆମର ଓଡ଼ିଶା ସରକାରଙ୍କ ପାଖରେ ଡିମାଣ୍ଡ ଯେ ଏ ଯେଉଁ ଟ୍ରାଫିକ୍ ଉପରେ କ'ଣ ଆପଣମାନେ ସର୍ଭେ କରି ମେଟ୍ରୋ ପ୍ରକଳ୍ପଟିକି ନେଲେ, ତେଣୁ ତାକୁ ସାର୍ବଜନୀନ କରିବା ଦରକାର, ମେଟ୍ରୋ ପ୍ରକଳ୍ପଟି ନେବା। ଦ୍ୱିତୀୟ କଥା ହେଲା, ଠିକ୍ ଅଛି ମେଟ୍ରୋ ପ୍ରକଳ୍ପ ହେଉ, ରାସ୍ତା ସିଟି ଲାଇନ୍ ହେଉ, ଆମେ ସ୍ୱାଗତ କରୁଛୁ, କିନ୍ତୁ ମେଟ୍ରୋ ପ୍ରକଳ୍ପ ପାଇଁ ଯେତିକି ଜାଗାର ଆବଶ୍ୟକତା ତା ସରକାର ସ୍ପଷ୍ଟୀକରଣ କରନ୍ତୁ। ଦ୍ୱିତୀୟ କଥା ହେଲା, ଏଠି 10 ବର୍ଷ ତଳେ ପୁରୀ ଭୁବନେଶ୍ୱର ନୂଆ NHA ହେଲା, ଏଥିରେ ବହୁତ ଲୋକଙ୍କର ଘରବାଡ଼ି ଗଲା, ଜମି ଗଲା, ଘରଦ୍ୱାର ଗଲା, ବହୁତ ଲୋକ ବିସ୍ଥାପିତ ବି ହୋଇଛନ୍ତି, କିଛି ଲୋକଙ୍କର ଯେଉଁମାନଙ୍କର ଖଣ୍ଡେ ଖଣ୍ଡେ ଜମି ଥିଲା ବି ସେ ପଳେଇଯାଇଛି। ଇଏ ସରକାର ଯେଉଁଭଳି ଭାବରେ ଘୋଷଣା କଲେ ତ୍ରିଶୁଳିଆ ଠାରୁ ପୁରୀ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ, କିନ୍ତୁ ଭୁବନେଶ୍ୱର ଅଟକିଗଲେ ଏବଂ ତାକୁ କ୍ୟାବିନେଟ୍ ମଞ୍ଜୁରୀ ଭୁବନେଶ୍ୱର ପର୍ଯ୍ୟନ୍ତ ଦେଲେ, କାହିଁ ସରକାରଙ୍କୁ ଯଦି ମେଟ୍ରୋ ପ୍ରକଳ୍ପ କରିବାର ଅଛି ତାହେଲେ ପୁରୀ ପର୍ଯ୍ୟନ୍ତ କାହିଁ ମଞ୍ଜୁରୀ ଦିଆଗଲାନି? ତେଣୁ ଆମର ପ୍ରଶ୍ନ ହେଉଛି, ଇଏ ସରକାର କେବଳ ରାଜନୀତି ପାଇଁ, କେବଳ ରାଜନୀତି କରିବା ପାଇଁ, ଭୋଟ୍ ହାତେଇବା ପାଇଁ ଇଏ ଡିମ୍ଡିମା ପିଟୁଛନ୍ତି? ଏଥିରେ ଆପଣମାନେ ଦେଖୁଥିବେ, ଦୁଇ ମାସ ତଳୁ ଯେତେବେଳେ ଗୋଟେ ସର୍ଭେ ଆରମ୍ଭ ହୋଇଛି ଉତ୍ତରା ଠାରୁ ପୁରୀ ପର୍ଯ୍ୟନ୍ତ, ଆପଣ ଦେଖିବେ ବିଭିନ୍ନ ଲୋକ ଏଥିରେ ଚିନ୍ତିତ, କ୍ଷତିଗ୍ରସ୍ତ ଏବଂ ବହୁତ ଲୋକ, କିଛି ଲୋକ ଚିନ୍ତା କରିବେ ତାଙ୍କ ଜୀବନ ପଳେଇଲାଣି ହାର୍ଟ ଷ୍ଟ୍ରୋକ୍ ଏଇ ଭାବିକି, କାରଣ ଯେଉଁମାନଙ୍କର ସେଠି ଘରଦ୍ୱାର ସବୁ ସର୍ବସ୍ୱ ଦେଇ ସେ NH ପାଖରେ ଖଣ୍ଡେ ନିଜ ଜାଗାରେ ଘର କରିଛନ୍ତି, କାଲି ଯଦି ମେଟ୍ରୋ ପ୍ରକଳ୍ପ ହେବ ସେଟା ଚାଲିଯିବ, ନିଶ୍ଚିତ ଭାବରେ ସରକାର କମ୍ପେନସେସନ୍ ଦେବେ, ଠିକ୍ ଅଛି, କିନ୍ତୁ ଲୋକ ଯେଉଁ ସନ୍ଦେହ ଭିତରେ ଅଛନ୍ତି ଯେ ମେଟ୍ରୋ ପ୍ରକଳ୍ପ ପାଇଁ କେତିକି ଜାଗା ଦେବା ଆବଶ୍ୟକ, ଆମେ ତ ମେଟ୍ରୋ ଦେଖିଛୁ ବିଭିନ୍ନ ସହରମାନଙ୍କରେ ରାସ୍ତା ମଝିରେ ମେଟ୍ରୋ ଚାଲୁଛି, ଯଦି ପୁରୀ ଭୁବନେଶ୍ୱର NHI ଭିତରେ ଯିବା କଥା ହେବା କଥା ତାହେଲେ ଆମର NHI ମଝିରେ ବି ପିଲର ଉପରେ ଯେମିତି ମେଟ୍ରୋ ଚାଲିଛି ଚାଲିପାରିବ। ତେଣୁ ଆମର ସରକାରଙ୍କ ପାଖରେ ଡିମାଣ୍ଡ ଯେ ପୁରୀ ଭୁବନେଶ୍ୱର ପୁରୀ ମେଟ୍ରୋ ହେବ ନା ନାହିଁ ଏହାକୁ ସରକାର କ୍ଲାରିଫିକେସନ୍ କରନ୍ତୁ, ଏବଂ କରିବା ପାଇଁ ସରକାରଙ୍କର କେତେ ଜମି ଆବଶ୍ୟକତା ଅଛି, ଲୋକଙ୍କୁ ଦ୍ୱନ୍ଦ୍ୱରେ ରଖନ୍ତୁ ନାହିଁ। ଲୋକ ବର୍ତ୍ତମାନ 2 ମାସ ହେଲାଣି, ଆପଣମାନେ ଦେଖିବେ ପୁରୀ ଠାରୁ ଭୁବନେଶ୍ୱର ଠାରୁ ପୁରୀ ପର୍ଯ୍ୟନ୍ତ ଉତ୍ତରା ଠାରୁ ଯେତେ ପ୍ରୋଜେକ୍ଟ ଚାଲୁଥିଲା ତା କାମ ବନ୍ଦ, ଗରିବ ଲୋକମାନେ ଯିଏ କାମ ଦାମ ପାଉଥିଲେ ସେ କାମ ହରେଇଲେ, ବିଭିନ୍ନ ଜାଗାରେ ଯେଉଁମାନେ ଜମି କିଣିଥିଲେ ତାକୁ ଆଉ ବିକିପାରୁନାହାନ୍ତି ନା ଘର କରିପାରୁନାହାନ୍ତି, ଏବଂ ଯେଉଁଠି ଯେଉଁ ଅନୁଷ୍ଠାନ ହେବା ପାଇଁ ବିଭିନ୍ନ ହେଉଥିଲା ତାହା ବି ବନ୍ଦ ରହିଲା। ଦେଖନ୍ତୁ କିଭଳି ଭାବରେ ଗରିବ ଲୋକ, ଏ ଅଞ୍ଚଳର ଲୋକମାନଙ୍କ ପ୍ରତି ଏ ସରକାର କେବଳ ନିଜର ଭୋଟ୍ ସ୍ୱାର୍ଥ ପାଇଁ, କାରଣ ଆମ ପାଖରେ ଯେତିକି ଅଛି କୌଣସି ପୁରୀରୁ ଭୁବନେଶ୍ୱର ଏପର୍ଯ୍ୟନ୍ତ କୌଣସି DPR କିଛି ପ୍ରସ୍ତୁତ ହୋଇନାହିଁ, କିନ୍ତୁ ଗୋଟେ ଜନସାଧାରଣ ଗୋଟେ ଅନ୍ଧଭାବ ରଖିକି ବର୍ତ୍ତମାନ ଜନସାଧାରଣ ପୁରା ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ତେଣୁ ଆମର ସରକାରଙ୍କ ପାଖରେ ଡିମାଣ୍ଡ ଯେ ସରକାର ତୁରନ୍ତ ଏହାକୁ କ୍ଲାରିଫିକେସନ୍ କରନ୍ତୁ ଯେ ମେଟ୍ରୋ ଯିବ, କେତେ ଜାଗା ଦରକାର, କେଉଁ ପାଖରେ ଯିବା ଦରକାର, ଆଉ 200 ମିଟର କ'ଣ ମାପିକି ଚିହ୍ନ ଦେଇଦେଇ ପଳାଉ, ସେ ଯେମିତି ପୈତୃକ ସମ୍ପତ୍ତି ସରକାରଙ୍କର ଗରିବ ଲୋକମାନେ ତାଙ୍କର ଘର ଦ୍ୱାର ହରେଇକି ଚୁଲି ଚାଳ ଧରିକି ବାହାରକୁ କୁଆଡ଼େ ଯିବ। ତେଣୁ ଏଇଟା ସରକାର ପୁରା ସ୍ପଷ୍ଟୀକରଣ କରିବା ଦରକାର, ଜନସାଧାରଣ ପତ୍ର ଆତଙ୍କିତ ଅଛନ୍ତି। ଯଦି 200 ମିଟର ଯାଏ ଆପଣ ଦେଖିବେ ବହୁତ ଗାଁ ଚାଲିଯିବ, ବହୁତ ଶିକ୍ଷାନୁଷ୍ଠାନ ଚାଲିଯିବ, ବହୁତ ମଠ ମନ୍ଦିର ଯେଉଁ ରହିଛି ପୁରୁଣା ପାର୍ଶ୍ୱରେ ସିଏ ବି ଚାଲିଯିବ। ତେଣୁ ସରକାର, ଆମର ଭାରତୀୟ ଜନତା ପାର୍ଟିର ଡିମାଣ୍ଡ ଯେ ସରକାର ତୁରନ୍ତ ଏହାକୁ ଘୋଷଣା କରନ୍ତୁ, ସେ କ'ଣ ଟ୍ରାଫିକ୍ ପ୍ରୋବ୍ଲେମ୍ ରହିବାରୁ ମେଟ୍ରୋକୁ ନେଇଛନ୍ତି ତା'ର ପ୍ରସ୍ତାବ କି ତା'ର ଯେଉଁ ଚିଠା ଅଛି ତାକୁ ସାଧାରଣ ସାର୍ବଜନୀନ କରନ୍ତୁ, ଏବଂ ମେଟ୍ରୋ ପାଇଁ କ'ଣ ଜମିର ଆବଶ୍ୟକତା, କେତେ ଜମିର ଆବଶ୍ୟକତା ତାକୁ ସ୍ପଷ୍ଟୀକରଣ ସରକାର କରନ୍ତୁ ତୁରନ୍ତ, କାରଣ ଏବେ 2 ମାସ ହେଲାଣି ଆମ ଅଞ୍ଚଳର ଯେଉଁ ଅବସ୍ଥା ଆପଣ ଦେଖିବେ ପିପିଲି ଅଞ୍ଚଳରେ ଲୋକ ବର୍ତ୍ତମାନ ଚିନ୍ତାଗ୍ରସ୍ତ ରହିଛନ୍ତି, କ'ଣ ମେଟ୍ରୋ ଯିବ, କେତେ ଜାଗା ଯିବ, କାହା ଘର ପଳେଇବ, ଯିଏ ବ୍ୟାଙ୍କରୁ ଋଣ କରିକିରି ଆଣିକି ଘର ତୋଲେ ସିଏ ବର୍ତ୍ତମାନ କେମିତି ବ୍ୟାଙ୍କ ଋଣ ସୁଝିବ,
ବିଭିନ୍ନ କଥା ଏ ଅଞ୍ଚଳରେ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ତେଣୁ ଆମର ସରକାରଙ୍କ ପାଖରେ ଡିମାଣ୍ଡ, ଜିଲ୍ଲାପାଳ ହୁଅନ୍ତୁ ସରକାର ହୁଅନ୍ତୁ, ପୂରଣ ୟା ଉପରେ କ୍ଲାରିଫିକେସନ କରନ୍ତୁ। ଯଦି ମେଟ୍ରୋ କରିବେ, ଯଦି ଜମି ଅଧିଗ୍ରହଣ କରିବେ, ତାହେଲେ ଆମର ଡିମାଣ୍ଡ ରହିଛି ଜନଶୁଣାଣି କରାଯାଉ, ଗ୍ରାମସଭା କରାଯାଉ, ପ୍ରତ୍ୟେକ ଜାଗାରେ ଜନଶୁଣାଣି କରି ଜନତାଙ୍କର ଯେଉଁଟା ସୁବିଧା ସରକାର ସେ କାର୍ଯ୍ୟକ୍ରମ କରନ୍ତୁ, ଏ ଡିମାଣ୍ଡ ଆମର। ତେଣୁକରି ଯଦି ସରକାର ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଲୋକଙ୍କ ଲୋଚନକୁ ନ ଆଣିବେ, ପ୍ରକୃତ ତଥ୍ୟ ନ ବାହାର କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଏବଂ ପିପିଲି ସାଂସ୍କୃତିକ ପରିଷଦ, ଜନସ୍ୱାର୍ଥ ସୁରକ୍ଷା ସମିତି ସମସ୍ତଙ୍କ ମିଳିତରେ ଆଗାମୀ ଦିନରେ ଏ ଆନ୍ଦୋଳନ ଗୋଟେ ଜନ ଆନ୍ଦୋଳନ ସୃଷ୍ଟି ହେବ। ସରକାର ତୁରନ୍ତ ଭାବରେ କାର୍ଯ୍ୟକ୍ରମ ଦିଅନ୍ତୁ, ଜନସାଧାରଣଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ, ଶାନ୍ତିରେ ରହିବା ପାଇଁ ସୁଯୋଗ ଦିଅନ୍ତୁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଦାବି। ଜନତା ପାର୍ଟି, ପିପିଲି ସାଂସ୍କୃତିକ ପରିଷଦ ଏବଂ ଜନସ୍ୱାର୍ଥ ସୁରକ୍ଷା ସମିତି ମିଳିତ ଭାବରେ ଆଜି ଆମେ ସାମ୍ବାଦିକ ସମ୍ମେଳନ କରିଛୁ। ସରକାରଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁଛୁ ଯେ ଯେଉଁ ମେଟ୍ରୋ ପ୍ରକଳ୍ପ ଭୁବନେଶ୍ୱରରୁ ପୁରୀ ଯିବ, ଯାହାଦ୍ୱାରା କି ଆମ ଅଞ୍ଚଳର ଜନସାଧାରଣ ବର୍ତ୍ତମାନ ଭୟଭୀତରେ ଅଛନ୍ତି ଯେ କ'ଣ ମେଟ୍ରୋ ପ୍ରକଳ୍ପ ଯିବ, କେଉଁ ପଟେ ଯିବ, କେତେ ଜାଗା ଦରକାର, ତାହା କିଛି ଜନସାଧାରଣ ପାଖରେ ବର୍ତ୍ତମାନ ନାହିଁ। ମଝିରେ ସର୍ଭେ ନାଁରେ ଏ ରାସ୍ତାରେ ଏପଟେ 200 ମିଟର ସେପଟେ 200 ମିଟର ସର୍ଭେ ହେଉଥିଲା। ତେଣୁ ଆମେ ଆଜି ଓଡ଼ିଶା ସରକାରଙ୍କ ଠାରୁ ପ୍ରଶ୍ନ କରୁଛୁ, ଜାଣିବା ପାଇଁ ଚାହୁଁଛୁ ଯେ ଟ୍ରାଫିକ୍ ଯେଉଁ ନିୟମ ଅଛି, ଯେ ମେଟ୍ରୋ ଟ୍ରେନ୍ ହେବା ପାଇଁ ଯେଉଁ ଟ୍ରାଫିକ୍ର କ'ଣ ସେ ଇନକ୍ୱାରି କଲେ ଯେ ଯେଉଁ ଟ୍ରାଫିକ୍ ଜାମ୍ ଯୋଗୁଁ ମେଟ୍ରୋର ଆବଶ୍ୟକତା ରହିଛି ନା ଇଏ ନିର୍ବାଚନ ପାଇଁ ଗୋଟେ ଭୋଟ୍ ନେବା ପାଇଁ ଗୋଟେ ଭେଳିକି ସୃଷ୍ଟି କରିଛନ୍ତି ଓଡ଼ିଶା ସରକାର, ଏବଂ ସରକାର ସମ୍ପର୍କରୁ ଆମେ କ୍ଲାରିଫିକେସନ୍ ଚାହୁଁଛୁ। ଏ ବିଷୟରେ ଆମର କହିବା କଥା, ଉତ୍ତରା ଠାରୁ ଆପଣ ଦେଖୁଥିବେ NH-ର 2 କାର୍ଡ଼ରେ ଗ୍ରୀନଫିଲ୍ଡ ଚାଷ ଜମି, ଯେଉଁଥିରେ କି ଆମ ପିପିଲି ଅଞ୍ଚଳ ହେଉଛି କୃଷି ଓ ଚାଷ ଉପରେ ନିର୍ଭର ଅଞ୍ଚଳ, ଇଏ ମେଟ୍ରୋ ଯିବା ଦ୍ୱାରା ଚାଷ ଜମି ଆପଣ ଦେଖିବେ ଚାଷ ହରେଇବେ ଲୋକମାନେ, NH ଗଲା ଲୋକ ଜନସାଧାରଣଙ୍କର ଜମି NH-ରେ ଗଲା, ପୁଣି ଆଉ ଯାହା ଅଳ୍ପ ଅଛି ଚାଷବାସ କରି ଲୋକ ବଞ୍ଚୁଛନ୍ତି, ତାହା ପୁଣି ମଧ୍ୟ ଆପଣଙ୍କର ମେଟ୍ରୋରେ ଯିବ ବୋଲି ଶୁଣାଯାଉଛି। ଏବଂ ଏ ଅଞ୍ଚଳ ପାଖରେ ଥିବା NH ପାଖରେ ଥିବା ଗାଁ, ବସ୍ତି, ମନ୍ଦିର, ମଠ, ମସଜିଦ, ପୋଖରୀ, ଯେଉଁ ଐତିହ୍ୟ ସବୁ ରହିଛି, ସ୍କୁଲ, ଇଏ ସବୁ ଧ୍ୱଂସ ହୋଇଯିବ। ଏବଂ ଏ ମେଟ୍ରୋ କଥା ଚର୍ଚ୍ଚା ହେବା ପରେ ଆମ ଅଞ୍ଚଳରେ ଲୋକଙ୍କ ମନରେ ଗୋଟେ ଭୟ ସୃଷ୍ଟି ହୋଇଛି। ତେଣୁ ଆମେ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, ୟାକୁ ଗୋଟେ ସରକାର ସ୍ପଷ୍ଟୀକରଣ ଦିଅନ୍ତୁ, କାରଣ ଇଏ ଘୋଷଣା ହେବା ପରଠୁ ଆପଣ ଦେଖୁଥିବେ ବିଭିନ୍ନ ରୋଜଗାର ମିସ୍ତ୍ରୀ ମଜୁରିଆ ବର୍ତ୍ତମାନ କାମଦାମ ବନ୍ଦ, ଯିଏ ଋଣ କରିକିରି ଗୋଟେ ଘର କରିଛି ସିଏ ବର୍ତ୍ତମାନ ଚିନ୍ତିତ ଯେ କ'ଣ ହେବ ଋଣ ଅବସ୍ଥା, ଯିଏ ଅଧା କାମ କରିଛି ସିଏ ଅଧାରେ ରହିଯାଇଛି, ଯେଉଁ ମିସ୍ତ୍ରୀ ଲେବର୍ମାନେ କାମ କରୁଥିଲେ ସିଏ ବି କାମ ବର୍ତ୍ତମାନ ବନ୍ଦ, ଗରିବ ଲୋକମାନେ ଚାଷ ଜମିରେ ଚାଷ କରୁଥିଲେ ସିଏ ବି ଭୟଭୀତ ହେଲେଣି ଆମେ ଆଉ ଚାଷ କେଉଁଠି କରିବୁ, ଯାହାର ଘର ଆଦିରେ ପଳେଇବ ବିସ୍ଥାପିତ ହେବ ସିଏ ଘର କେଉଁଠି କରିବ। ତେଣୁ ଏସବୁ କଥାକୁ ଭାରତୀୟ ଜନତା ପାର୍ଟି ଆଜି ରାଜ୍ୟ ସରକାରଙ୍କ ପାଖରେ ଦୃଢ଼ ଦାବି କରୁଛି ଯେ ଆପଣ ଏ ଜିନିଷକୁ ପୁରୀରୁ ଭୁବନେଶ୍ୱରରୁ ପୁରୀ ଯେଉଁ ମେଟ୍ରୋ ହେବ ଏହାର କ୍ଲାରିଫିକେସନ୍ ପୁରା କରାଯାଉ, ଏବଂ ଏହା ଉପରେ ଜନଶୁଣାଣି କରାଯାଉ, ଗ୍ରାମସଭା କରି ଲୋକଙ୍କ ମତାମତ ନିଆଯାଉ, ତେଣୁ ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି ହେବ। ନଚେତ୍ ଭାରତୀୟ ଜନତା ପାର୍ଟି ଯଦି ଲୋକମାନଙ୍କୁ ଆପଣମାନେ ଏଇଭଳି ଭାବରେ ଭୟଭୀତ ରଖିବେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏକ ଜନ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବ। ଯେଉଁ ସରକାର ଯେଉଁ ଚିନ୍ତା କରିଛନ୍ତି ଏ ଅଞ୍ଚଳରେ ମେଟ୍ରୋ ପ୍ରକଳ୍ପ ଗଲା ମାନେ କ'ଣ ହେବ ନା, ବହୁତ ଲୋକଙ୍କର ଧାନ ଧନ ସମ୍ପତ୍ତି କ୍ଷତି ହେବ, ଏବଂ ଆମର 10 ବର୍ଷ ତଳେ ଏଠି ବର୍ତ୍ତମାନ ଯେଉଁ NH ରାସ୍ତା ନେଇକି ଯାଇଛନ୍ତି, ଇଏ NH ରାସ୍ତା ଆଜି ପର୍ଯ୍ୟନ୍ତ ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି, ଯେଉଁଟାକି ସେ ଆଜି ପର୍ଯ୍ୟନ୍ତ ସଳଖି ପାରୁନାହାନ୍ତି। ତଥାପି ଏଠି ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି ଆମେ ତା ଚିନ୍ତା କରିପାରୁନୁ। ଫେର ବର୍ତ୍ତମାନ ସେ ଚିନ୍ତା କରୁଛନ୍ତି 100 ମିଟର ବର୍ତ୍ତମାନ ଏଠୁ ରାସ୍ତାକୁ ସର୍ଭେ କରି L&Tକୁ ଦେଇଛନ୍ତି, ସେ 100 ମିଟର ସର୍ଭେ କରିକି ରାସ୍ତାକୁ ଯାଇଛି, ତାଦ୍ୱାରା ଆମମାନଙ୍କର ସବୁ ଛନକା ପଶିଯାଇଛି, ଇଏ ସବୁ ରାସ୍ତା ଯେଉଁ ମାପଚୁପ ହେଉଛି ତାଦ୍ୱାରା ଆମର ବହୁ ପ୍ରକାର ସମ୍ପତ୍ତି ଏବଂ ଘରଦ୍ୱାର ଏବଂ ଆମର ଐତିହ୍ୟ କୀର୍ତ୍ତି ସବୁ ବର୍ତ୍ତମାନ ଏଥିରେ ଚାଲିଯିବ। ତେଣୁ ଆମେ ଚିନ୍ତା କରୁଛୁ ଏ ସବୁ ପ୍ରକଳ୍ପକୁ ବନ୍ଦ କରିବାକୁ, କାରଣ ଏ ପ୍ରକଳ୍ପ ଦ୍ୱାରା ଆମର କୌଣସି ଏଥିରେ ଲାଭ ହେବାର ନାହିଁ କି ଲାଭ ବି ହେବ ନାହିଁ, ତେଣୁ ଏଥିରେ କୌଣସି ସନ୍ଦେହ ବି ନାହିଁ। ତେଣୁ ଆମେ ଚାହୁଁଛୁ ଇଏ ପ୍ରକଳ୍ପ ବନ୍ଦ ହେଉ, ଇଏ କେବେ ପୁନରୁଦ୍ଧାର ନ ହେଉ,
ଏବଂ ଆମର ସେଇ ଯେଉଁ ରାସ୍ତା ଅଛି ତା ଦେହରେ ତାଙ୍କର ଯେତିକି ବି ରାସ୍ତା ଜାଗା ରଖିଛନ୍ତି ସେ ଯଦି ସେତିକି ଜାଗା ଆଉ ଯେତିକି ଅଛି ଆହୁରି ମଧ୍ୟ ସେତିକି ନେଲେ ବି ଆଠ ଲାଇନ୍ ରାସ୍ତା ମଧ୍ୟ ଏଠି ହୋଇପାରିବ। ଏଠି NH ବି ଗଲେ ବି 140 ସ୍ପିଡ଼ରେ ଗାଡ଼ି ଗଲେ ବି କୌଣସି ଅସୁବିଧା ହେବ ନାହିଁ, କିନ୍ତୁ ଏଠି ମେଟ୍ରୋର କୌଣସି ଆବଶ୍ୟକତା ନାହିଁ। ତେଣୁ ମେଟ୍ରୋ ନେବା ଦ୍ୱାରା ଆମର ବହୁତ କ୍ଷତି ହେବ, ବିଶେଷତଃ ଆମର ଦାଣ୍ଡମକନ୍ଦୁର ପଞ୍ଚାୟତରେ ବହୁତ କ୍ଷତି ହେବ, ଯେଉଁଟାକି ଆମେ ବରଦାସ୍ତ କରିପାରିବୁନି। କାରଣ ଆମର ଏ ପରିସ୍ଥିତି ଏ ପରିବେଶ ସରିଗଲା ପରେ ଆମେ କେଉଁଠି ତାଙ୍କଠୁ ପଇସା ନେଇକି ଆମେ କେଉଁଠି କ'ଣ କରିବୁ କେବେ ହେଲେ ଭାବିନୁ କି ଭାବି ପାରିବୁନି। କାରଣ ଇଏ ଯେଉଁ ପ୍ରକଳ୍ପ ୟାଦ୍ୱାରା ଆମର ସର୍ବନାଶ କରିଦେବ ଇଏ ସରକାର ଚାହିଁଛନ୍ତି। ତେଣୁ ଆମେ ଏଥିପାଇଁ ବିରୋଧ କରୁଛୁ ଏବଂ ଜନସ୍ୱାର୍ଥ ସୁରକ୍ଷା ଏବଂ ପିପିଲି ସାଂସ୍କୃତିକ ପରିଷଦ ଏବଂ ଆମର ବିଜେପି ଦଳ ସମସ୍ତେ ଏଥିରେ ମିଶିକି ଆମେ ଇଏ ସଂସ୍ଥାକୁ ଇଏ କାର୍ଯ୍ୟକୁ ବନ୍ଦ କରିବୁ ଏବଂ ସମସ୍ତ ଲୋକଙ୍କୁ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଆମେ ଇଏ କାର୍ଯ୍ୟ କରିବାକୁ କେବେ ହେଲେ ବି ଦେବୁ ନାହିଁ। ଏ ହେଲା ଆମର ମନ୍ତବ୍ୟ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।